राम राम नमस्कार शिक्षक तो श्री सहेन्द्र कुमार मिश्र गोटे सामाजिक कथा कही थी आज भी गोटे कौच आज सामाजिक कथार शीर्षक है चौथा पास राजा गोटे फिल्मटे आसला से फिल्मटे नाम है DRUSHYAN नाटा मुझे डायरेक्ट कहूनी से फिल्मटे दि भाग में विभक्त था गोटे पार्ट वन पार्ट टू से पार्ट वन से देखुंट गोटे स्कूल छात्र छात्री मैंने गोटे क्या जा क्यांप्रे महिला टॉयलेट रे गोटे पिला स्टूडेंट गोटे सेठार छात्र छात्र पिलाटे गोटे कैमेराटे रखी देखे मानते मोबाइल रखी देखे से किसी फटो भी आसी से फटो पाई से छात्र जनक से छाती की ब्लाकमेल करपरिकी ब्लाकमेल क्या सरगला जे जा घर जी पलि आसे से छात्र जाना पड़ा जे यही छाती जनक सहपाठी निशे ये रोचे घर को सी गले से घर बापा ना माँ थी माँ आ झीला से झी माँ आ गोटे भौणी भी माँ जी दुईट झीला आर झीटी अगर घर थी ये से घर जा कहला मुझे रखी झीर आ फटो मत आईदर झी को दिंतु ना मुझा सोशियाल मीडिया छाड़देवी माँ टे व्यतीव्यस्त हो पड़े कहे पुह ये एमती करें भल कथा ना ना जदि आप कौन आप झी को मो सांगे न मिसाबे तो आप आसतु से माँ टे क्रोधित होगले किसी पारे कौन से करेंगे ये टाइम से गोटे फोन आस फोन में से पु छात्र जनक पुह पुरुष बंधु जनक सी गोटे फोन में आटेड कर फोन कथबार्ता होती यही समय माँ कौन कले गोटे लुहा रडटे धरिकी ठिया तो मन मन भाविले जी सी फोन में कथबार्ता होती सही टाइम मतलब बाड़े दी फोनटा को फोनटा भांगिज भांगे गला सरला आ कौन तेणु से फोनटा को बाड़ी देते कि बाड़ा समय से फोनटा से फोनटा अफ हो मैंने कथबार्ता सरी जाइए से हाथा जस्ट कान पाखे जो लगे थे से तौक जस्ट आनला बेटे फोन लुहा रडटा माड़ हो कान से छात्र जन पड़ी पड़ी मृत्यु तक हो एक से स्वामी की जनइले स्वामी सांगे सांगे आसी पहुँचले तो देखिले एमती से पिलाटी मरी जाइए से क्या कुछ न कही कले क्या कहन जो जहाँ करा कथा लगे सी गोटे ट्रेनिंग दे पाक तुम एमती सब कथबार्ता कर पुलिस आसबना एमती कथबार्ता कर समस्त कथा समस्त अलग अलग कह गोटे कथा को विभिन्न प्रकार कह गोटे पर्टिकुला गोटे लांगुएज मैंने गोटे वार्ड कह गोटे सेन्टेन्स गुड़ाक रिपीट करें विभिन्न विभिन्न कथा कहते धरीपर से पिला शिखेदे और पर बुलवा को पिला बुलाक आसिक पड़े गोटे जगह किसी लगे बुलीगले घर को पलि आसे पुणी तीन चार दिन पर आसे जगह आउ थे गले से जो जगह को सी जाती से मन पकड़े जे मुझे अमुक दिन आसती जो दिनटा से कहते से दिनटा भूल डेटे से कहते जून मराई पिलाटी से दिन मुझे आसीच्छे से पी लोक कहते लोक कहते हाँ आप आते मुझे रसीद देखे थाने रसीद मुझे आप लजिंग रही थी एम तरह से गोटे भ्रम सृष्टि कर टाइमिंग घटनाटा सत्य कि भ्रमटा है टाइमिंग सृष्टि कर दे के दिन पर अल्प दिन पर पुलिस आज पहुँचीगले पुलिस देखा पाइले कौट से पिलाटी थी प्रथम लास्ट कौट देखा मुझे जना पड़ा से जी छात्र मरी जा मृत्यु से जो पुलिस कमिशनर पु जी फिमेल कमिशनर से जड़े सी भी आसते सी आगे प्रथम आगे प्रश्न प्रश्न कले जहाँ को आम आक्यूज करूचे भावुचे आम आक्यूज बोली से पिलाटी कौन कै ना से गोटे मूर्ख पिलाटे चतुर्थ क्लास पास कर केबुल अपरेटर से जड़े सी तेणु से कमिशन कह साधारण लोकटा आ कौन इनक्वारी चलना इनक्वारी जाए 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 ताको पाइले कौन खोज खबर पर जो प्रत्येक प्रसार कले भी सी मैंने किसी कहले कि या कौन प्रमाण पाईपारे कि बॉडी डेड बॉडी पाइले यही पर्यटन गोटे पार्ट फिल्म था डेड बॉडी आ गए अंशता देखा जे से कमिशनर लास्ट को डाकुंट से आक्यूज को पचारूँ प्रकृत में मो पुटी कुआ गला देखु जदि आप एक मत पचारे मुझे गोटे कथा गपटे कर शुणु पर जनक बापा माँ दुई झील
ଗୋଟେ ଟ୍ରେସ୍ପାସର୍ ବାହାର ଲୋକଟେ ହଠାତ୍ ଘରେ ପ୍ରବେଶ କରିକି କିଛି ଡିମାଣ୍ଡ କଲା ଯେ ମୁଁ ଏଇ ଜିନିଷ ମୋର ଦରକାର, ଯେଉଁଟାକି ମୁଁ ଦେଇପାରିବା ଅବସ୍ଥାରେ ନଥିଲି। ତେଣୁ ତାକୁ ଆମେ ଚିନ୍ତା କଲୁ ତମେ ଏମିତି ଜାଗାକୁ ପଠାଇଦେବୁ ଯେମିତିକି ସେ ସେଠାରେ ଫେରିବନି। ଆମେ ସେଇ ଜାଗାକୁ ତ ପଠାଇ ଦେଇଛୁ ଏବଂ ସେ ପଳାଇଛି, ସେ ଜାଗାକୁ ସେ ଫେରିବନି। କୌଣସି ଇଣ୍ଡାଇରେକ୍ଟଲି କହିଦେଲେ ସେ ଆପଣଙ୍କ ମରିଯାଇଛି, କିନ୍ତୁ ବଡ଼ି ଫଡ଼ି କିଛି ପାଉନାହାନ୍ତି। ସେଠି ସେ ଗୋଟିଏ ବିଭାଗର ଫିଲ୍ମଟି ସରିଯାଇଛି, ତାପରେ ଆଉ ଗୋଟିଏ ପାର୍ଟ ଟୁଟି ଆରମ୍ଭ ହେଉଛି। ସେଠି ପୋଲିସମାନେ ଲାଗିଛନ୍ତି ତା ବଡ଼ିଟା କୁଆଡ଼େ ଗଲା, ଏବଂ ଆନାଉନ୍ସ କରିଦେଇଛନ୍ତି ସବୁଆଡ଼େ ଯେ ଏ ବଡ଼ିଟା ଗୋଟେ ପୋଟା ହେଇଛି, ଆମେ ତାକୁ ପାଉନୁ। କୌଣସି ଲୋକ ଯଦି କିଛି ସନ୍ଧାନ ଆମକୁ ଦିଏ ତା ମୁଁ ଏତିକି ବଡ଼ ଆମାଉଣ୍ଟ ଆମେ ତାକୁ ପୁରସ୍କାର ଦେବୁ। ଆଉ ଗୋଟେ ମଦୁଆଟେ ତାକୁ ଦେଖାଇଥିଲା, ଆଉ ସେ ଯେଉଁଠି ପୋତିଥିଲେ ମଦୁଆଟେ ଆସି କହିଲା ପୋଲିସ ଆଗେ ମୋତେ ଟଙ୍କା ଦିଅନ୍ତୁ, ମୁଁ କହିବି। ସେ ଟଙ୍କା ନେଲା, ସେ କହିଲା। ୟା ଭିତରେ ଏଇ ଯେଉଁ ଆକ୍ୟୁଜ୍ ଯାହା କୁହାଯାଏ ଯିଏ ମାନେ ମୁଖ୍ୟ ନାୟକ, ସେ ଯେହେତୁ ମାନେ ଅପରେଟର କେବୁଲ ଟିଭିର, ତେଣୁ ସେ ଥାନା ସାମ୍ନାରେ ଗୋଟେ କେତେ କ୍ୟାମେରା ବି ଲଗାଇ ଦେଇଛନ୍ତି, କିଏ ଆସୁଛି କିଏ ଯାଉଛି ତାକୁ ବି ସେ ଗାଇଡ଼ କରୁଛନ୍ତି ବସିକି। ଏବଂ ସେ ଦେଖିବାକୁ ପାଇଲେ ଯେ ବର୍ତ୍ତମାନ ଚଳଚଞ୍ଚଳ ହେଲେ ସେମାନେ ଆମ ପାଖକୁ ପୁଣି ଆସିବେ। ସେମାନେ ଏମିତି ହେଇକି ସେ ବଡ଼ିଟା ମଧ୍ୟ ପାଇଯାଇଛନ୍ତି, ପାଇସାରିଲା ପରେ ତାକୁ ଧରିକି ଆଣିଛନ୍ତି। ଇଏ ସେ ବଡ଼ିଟା ଯେଉଁଠି ରହିଛି ରହିବ, ମଟା ଯେତେ ବାହାରି ପଡ଼ିଲା ଖାଲି ହାଡ଼ ଗୁଡ଼ା ବାହାରିଲା, ଗୋଟେ ବ୍ୟାଗ୍ ବି ମର୍ଚୁରୀ ରହିବ, ତାଙ୍କର ଗୋଟେ ସଭାଧାର ଗୃହ ରହିବ। ସେ ଯେଉଁଦିନଠୁ ସେ ପିଲାଟାକୁ ସେ ମାରିଲେ, ଯେଉଁଦିନ କେସ୍ଟା ପଳାଇଲା, ପ୍ରଥମ କେସ୍ଟା ପଳାଇଲା, ସେକେଣ୍ଡ କେସ୍ ଏଇଟା, ସେଇଦିନରୁ ସେ କେବୁଲ ଅପରେଟର ସବ ଗୃହର ଯିଏ ଅଧିକାରୀ ତାଙ୍କୁ ଯାଇ କହୁଛନ୍ତି ମୁଁ ତୋତେ ଫିଲ୍ମରେ ରୋଲ୍ ଦେବି। ତେଣୁ ସମସ୍ତଙ୍କର ଆଗ୍ରହ ହେଲା ତାଙ୍କର ମୁଁ ଫିଲ୍ମ ରୋଲ୍ ପାଇବି। ଇଏ କିନ୍ତୁ ଯାଇଛନ୍ତି, ତାପରେ ଯେତେବେଳେ ଶବଟା ମିଳିଗଲା, ସେଇ ଶବ ଗୃହରେ ରହିଥିଲା, ଇଏ ପହଞ୍ଚିଲେ ସେଇ ବ୍ୟାଗ୍ ନେଇକି ସେଇ ଶବଟାକୁ ବଦଳିଦେଲେ, ମାନେ ହାରୁଆ ବଦଳିଗଲେ ଆଉ କ'ଣ, ସେ ଜାଣିପାରିଲା ୟାକୁ ଧରାହେଲା। ଏବଂ ପଚାରେ ପରୀକ୍ଷା ଜଣାପଡ଼ିଲା ଯେ ଇଏ ପ୍ରକୃତରେ ସେ ଶବ ନୁହେଁ, ଇଏ ଯେଉଁ ଶବଟି ପାଇଛନ୍ତି ସେ ତାଙ୍କ ପୁଅଙ୍କର ନୁହେଁ। ମାନେ ଫିଲ୍ମଟା ଏଇଠା ପର୍ଯ୍ୟନ୍ତ ଆସିଲା, ତାପରେ ହେଲା ସେ ପ୍ରକୃତରେ ସେ ଶବଟି ପାଇଲେ, ସେ ମୃତ ଦେହର କିଛି ଅସ୍ତ୍ର ହାଡ଼ ଗୁଡ଼ାକ ତାକୁ ସେ ମୁଖ୍ୟ ନାୟକ ଯିଏ ସେଟା ପୋଡ଼ି ଦେଇଛନ୍ତି, ଏବଂ ତା'ର ଗୋଟେ କଳସରେ ତା ପାଉଁଶ ସେଇ ଯିଏ ତାଙ୍କ ଥିଲେ କମିଶନର ତାଙ୍କ ଗାଡ଼ି ସାମ୍ନାରେ ଥୋଇ ଦେଇ ସେ କହିଛନ୍ତି। କମିଶନ ଆସି ଦେଖିଲେ ଯେ ଏମିତି ଥୁଆ ହେଇଛି, ତାଙ୍କ ନାଁ ଲେଖା ହେଇଛି, ସେ ତାଙ୍କୁ ନେଲେ ଜାଣିଲେ ଯେ ପିଲାଟି ମରିଯାଇଛି, ଆଉ ମିଳିବନି, ମୋ ସନ୍ଧାନ କେହି ପାଇବନି। ପରିଶେଷରେ ତାଙ୍କ ଯେଉଁ ମିଟିଂ ହେଲା, ସେ ମିଟିଂରେ ସେ ପ୍ରକାଶ କଲେ ଯେ ମୁଁ ବହୁତ କେସ୍ ଦେଖିଛି, ମୁଁ ଏଠି ହାରିଗଲି କାହିଁକି। ସେ ହାରିବାର କାରଣଟି ହେଲା, ମୋତେ ପଚାରିଲି ସେ ଖଳନାୟକ ଯିଏ ଫିଲ୍ମରେ ହେବେ ମୋର, ମାନେ ମୋ ପୁଅକୁ ମାରିଛନ୍ତି ବୋଲି ଆମେ ଯାହାକୁ ଆକ୍ଟିଭିଟି ବୋଲି ଭାବୁଛୁ, ସେ କ'ଣ କରନ୍ତି ମୋତେ ପଚାରିଲି। ସେତେବେଳେ ମୋତେ ସେମିତି କହିଲେ ସେ ଚତୁର୍ଥ କ୍ଲାସ୍ ପାସ୍ କରିଛି ଏବଂ ଗୋଟେ କେବୁଲ ଅପରେଟର, ସେ କେବୁଲ ଅପରେଟର ହିଁ ସେ ହେଲେ ମଧ୍ୟ ସଦାବେଳେ କ୍ରାଇମ୍ ଫାଇଲ୍ ସେ ଦେଖନ୍ତି ସଦାବେଳେ, ଏବଂ କେମିତି ଆଇନଟାକୁ ବୁଲିବା ଯାଏ, କେମିତି ଆଇନଟାକୁ ବୁଲାଉଛନ୍ତି ତାକୁ ସେ ବିଷୟରେ ସେ ମାହିର। ସେଇଟାକୁ ମୁଁ ଜାଣି ଭାବିଲି ଏ ତ ଚତୁର୍ଥ କ୍ଲାସ୍ ପାସ୍ କରିଛି, ଚୌଥା ପାସ୍ ଲଡ଼କା ହେ, ଇଏ ମୋ ସାଙ୍ଗେ କ'ଣ କରିବ। ଏଇଟା ହିଁ ମୋର ପ୍ରଥମ ଭୁଲ ଥିଲା ଯେ ମୁଁ ତାକୁ ଅଣ୍ଡର ଏଷ୍ଟିମେଟ୍ କଲି। ମୁଁ ଭାବିଲି ମୁଁ ଜିତିଯିବି, ମୁଁ ଗୋଟେ ପାଇଯିବି, କାରଣ ମୁଁ ତ ଏଇଟା ଗୋଟେ କମିଶନ ଏତେ କେସ୍ ହ୍ୟାଣ୍ଡେଲ୍ କରିଛି, ଏଇଟା କ'ଣ ବଡ଼ କେସ୍। ମୁଁ ତାକୁ ପ୍ରଥମ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରିଦେଲି, ସେଇ ଲାଭଟା ସେ ନେଇଗଲା। ତା'ପରେ ଏଥିରୁ ଆମକୁ ଜଣାପଡ଼ିଲା ଏଇ ଫିଲ୍ମର ଷ୍ଟୋରିର ପୁରା ସାରାଂଶଟି ହେଲା, ଆପଣ ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ପ୍ରକୃତକୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ କି ନାହିଁ ସେଇଟାକୁ ଭାବନ୍ତୁ। ଆପଣ ଅଣ୍ଡର ଏଷ୍ଟିମେଟ୍ ସିଏ ଆପଣଙ୍କୁ ଚାଲେଞ୍ଜ ହେଇଯିବ, କାରଣ ସେ ତ ବୋକା ହେଇଗଲା, ଆପଣ ବୋକା ତାକୁ ଭାବିଲେ, କାରଣ ତାକୁ ସେ କିଛି ଭାବିଲେନି, ସେଇ ଦୃଷ୍ଟିରେ ଖସିଗଲା। ଠିକ୍ ସେଇ ଜିନିଷ ଆମର ରାଜନୀତିରେ ମଧ୍ୟ ଦେଖାଯାଇଛି। ଆଜି ଦିଲ୍ଲୀର ଯିଏ ମୁଖ୍ୟ ସେ ଜେଲ୍ରେ ଅଛନ୍ତି, ଏବଂ ସିଏ ତାଙ୍କର ବିଧାନସଭାରେ ମଧ୍ୟ ପ୍ରକାଶ କରିଥିଲେ ଆମର ଭାରତ ମୁଖ୍ୟକୁ ଯେ ଚୌଥା ପାସ୍ ରାଜା, ଏକ ଚୌଥା ପାସ୍ ରାଜା ହେ, ମାନେ ସେ ଆମର ପ୍ରଧାନ ସେବକଙ୍କୁ ଚୌଥା ପାସ୍ ରାଜା କହୁଛନ୍ତି। କିନ୍ତୁ ସେ ଯାହାକୁ ଚୌଥା ପାସ୍ ରାଜା କହୁଥିଲେ, ଘଟଣାଙ୍କ ମଧ୍ୟ ଦେଖାହେଉଛି ଯେ ସେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜେଲ୍ରେ। ଠିକ୍ ସେଇଭଳିଆ ମାନେ ସେ ପୂର୍ବ ଯେଉଁ ଷ୍ଟୋରିଟି ମୁଁ କହିଥିଲି ତାଙ୍କ ସାଙ୍ଗେ ମିଶାନ୍ତୁ, ଇଏ ଲୋକଟି ଭାରି ଜ୍ଞାନୀ ଲୋକ, ବହୁତ ପାଠ ପଢ଼ିଛନ୍ତି, ଲୋକପ୍ରିୟ ନେତା, ଯେଉଁ ଅଣ୍ଡର ଏଷ୍ଟିମେଟ୍ କରିଦେଲେ ସେ ଚୌଥା ପାସ୍ ରାଜା, ସେ କିଛି କରିପାରିବନି, ସେ ମୋ ପାଇଁ କିଛି ନୁହେଁ, ସେହି ଘଟଣାଟିକି ତାଙ୍କୁ ମାରିଦେବା।
ବର୍ତ୍ତମାନ ସେ ସେଇଥିପାଇଁ ଜେଲ୍। ତେଣୁ ଆମେ କ'ଣ କରିବା, କୌଣସି ଲୋକଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ, କାରଣ ତାଙ୍କର ପ୍ରଥମଠୁ ଆମେ ଦେଖୁଛୁ ସେ ଯେଉଁ ଦିଲ୍ଲୀର ମୁଖ୍ୟ ଯିଏ ଅଛନ୍ତି ଆଜି ଜେଲ୍ରେ ଅଛନ୍ତି, ଆନ୍ଦୋଳନ କରିକି ସେ ଆସିଲେ, ଆନ୍ଦୋଳନରେ କିଛି ନ ଖାଇ ନ ପିଇ ସେଠି ବସିଲେ ଏବଂ ଜଣେ ବୟସ୍କ ସ୍ୱାଧୀନତା ସଂଗ୍ରାମୀ ହଜାରେ ତାଙ୍କୁ ଆଣିକିରି ପାଖରେ ବସାଇଲେ ଏବଂ ସେଠି ଅନଶନ କଲେ। ସେ ଟାଇମ୍ରେ ମୁଁ ଦେଖୁଥିଲି ଅନଶନ ବେଳେ ମୋତେ ଗୋଟେ ମୁଣ୍ଡକୁ ପ୍ରଶ୍ନ ଆସିଥିଲା ଏବଂ ସେଇଟା ଆପଣଙ୍କ ସାଙ୍ଗରେ ମୁଁ ବାଣ୍ଟିବାକୁ ଯାଉଛି। ଆପଣ ଦେଖିଥିଲେ ଆପଣଙ୍କ ଘରକୁ ଯେତିକି ଭଦ୍ରଲୋକ ଆସନ୍ତି ଏବଂ ପାଣି ମାଗନ୍ତି ବା କୋଲ୍ଡ ଡ୍ରିଙ୍କ୍ସ ମାଗନ୍ତି ଯାହା ମାଗନ୍ତି, ଆପଣ ତାଙ୍କୁ କେବେ ଷ୍ଟିଲ୍ ଗ୍ଲାସ୍ ଦେଇଛନ୍ତି? କେବେ ଦେଇନଥିଲେ। ଗୋଟେ ପୁରୁଣା ଷ୍ଟିଲ୍ ଗ୍ଲାସ୍ କୌଣସି ଭଦ୍ରଲୋକଙ୍କୁ ବା ସମ୍ମାନ୍ୟ ବ୍ୟକ୍ତିଙ୍କୁ ପାଣି ଆପଣ ଦେଇନଥିଲେ, କିନ୍ତୁ ଆପଣ ସେ ମନେ ପକାନ୍ତୁ ସେ ହଜାରେ ଅଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ, ସେ ଆଜି ଜୀବିତ ଏବଂ ଇଏ ମୁଖ୍ୟମନ୍ତ୍ରୀ ମଧ୍ୟ ଜୀବିତ, ତାଙ୍କୁ ଇଏ ଷ୍ଟିଲ୍ ଗ୍ଲାସ୍ରେ ପାଣି ଦେଉଥିଲେ, ଏଇଟା କ'ଣ ଠିକ୍? ପ୍ରକୃତ ପାଣି ଦିଆ ହେଉଥିଲା କି ତୋତେ ଆଉ କ'ଣ ଦିଆ ହେଉଥିଲା ସେଇଟା ଆମକୁ ଦେଖିବା କଥା ନୁହେଁ। ପାଣି ତ ଦେବ କାଚ ଗ୍ଲାସ୍ରେ, ଏଭଳିଆ ଜାଗାରେ ଯେଉଁଠି ଲକ୍ଷ ଲକ୍ଷ ଲୋକ ଠିକ ବସିଛନ୍ତି ଏବଂ ଜଣେ ଅନଶନ କରୁଛନ୍ତି, ତାଙ୍କ ଜୀବନ ଯିବ କି ଆସିବ ସେମିତି କିଛି ଠିକ୍ ନାହିଁ, ଅନଶନ ଶେଷ ସେମାନେ ପହଞ୍ଚିବେନି, ସ୍ୱାସ୍ଥ୍ୟ ମଧ୍ୟ ହାନି ହେଇଗଲାଣି, ସେଠି ଷ୍ଟିଲ୍ ଗ୍ଲାସ୍ରେ ପାଣି ଦିଆ ହେଉଛି। ତେଣୁ ମନରେ ସନ୍ଦେହ ଆସିବା ସ୍ୱାଭାବିକ ମୋର ଆସୁଛି ଯେ ତାତେ କିଛି ଖାଦ୍ୟ ବୋଧେ ଦିଆ ହେଉଥିଲା, ତ ଷ୍ଟିଲ୍ ଗ୍ଲାସ୍ କାହିଁକି ଦିଆ ହେଉଥିଲା? କାଚ ଗ୍ଲାସ୍ ଦେବା କଥା ଛାଡ଼, ଯାହା ହେଉ ସେ ଆନ୍ଦୋଳନ ଯିଏ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ତାଙ୍କୁ ସେ ଧୋକା ଦେଲେ ଏବଂ ଦିଲ୍ଲୀର ମୁଖ୍ୟ ସେ ହେଲେ ଏବଂ ରାଜନୈତିକରେ ଯାହାକି ସେ ମନା କରିଥିଲେ, ଯାହା ସେ ମନା କରିଥିଲେ ତା'ର ଜଷ୍ଟ ଅପୋଜିଟ୍ କ୍ୟାରେକ୍ଟର ଆମକୁ ଦେଖିବାକୁ ତାଙ୍କୁ ମିଳିଲା। ସେମିତି ହେଇ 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 ହେଇକିରି ସେ ଏମିତି ଗୋଟେ ସୁବିଧା ପାଇଗଲେ ଯେ ଲୋକଙ୍କୁ ଭଣ୍ଡେଇବା ସେ ଆରମ୍ଭ କଲେ, ମାନେ ଲୋକଙ୍କୁ ଯାହା ଭଲ ଲାଗୁ ତାହା କୁହ, ସ୍ତ୍ରୀ ରାଣ ପକାଇ ଦିଅ, ପିଲାଙ୍କ ରାଣ ପକାଇ ଦିଅ, କାରଣ ଆମ ଦେଶରେ ହିନ୍ଦୁ ଧର୍ମରେ ପିଲାଙ୍କ ରାଣ ବା ପିଲାଙ୍କ ମୁଣ୍ଡ ଯଦି ଛୁଇଁ ଦିଏ ଆମେ ତାକୁ ଭାବୁ ଏ ପୁରା ସତକଥା କହୁଛି, ସେ ସେଇଟାକୁ ବି ୟୁଜ୍ କରିପାରିବେ, ମାନେ ଆମ ଇମୋସନ୍ ସାଙ୍ଗେ ଖେଳିଲେ, ଆମ ଦେଶର ଇମୋସନ୍ ସାଙ୍ଗେ ଖେଳିଲେ, ଏମିତି ହେଇକି ସେ ଭାବିଲେ ମୋର ଉପରେ କିଛି ହେବନି, ଇଏ ତ ଚୌଥା ପାସ୍ ରାଜା, ଇଏ ମୋର କ'ଣ କରିବ? କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ତାଙ୍କର ମାନେ ସେ ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି ତା'ର ଯିଏ ଏଲ୍ ଜି ସେ ଆଙ୍କରି ଦଳର ଲୋକ ଜଣେ, ଇଏ ବୁଝିପାରୁନି ତାଙ୍କ ଦଳ ଜଣେ ଲୋକ ଏଲ୍ ଜି ଏଠି ଅଛି, ସିଏ ବି ଆଙ୍କର ଯେଉଁ ମଦ କାରବାର ହେଇଥିଲା ଯେଉଁ ନୂଆ ନିୟମ ତିଆରି ହେଇଥିଲା ସେଠି ବି ଦସ୍ତଖତ ମରାହେଇଛି, ଇଏ ବାଦ ବୋଲି କିଏ ଜାଣିପାରୁନାହାନ୍ତି ଆଜି ତାଙ୍କ ଲୋକଟା ଭାଇଟି ବସିଛନ୍ତି, ଏହା ବି ଆମେ ଭାବୁଛୁ ବୋଲେ କେବଳ ଭାବୁ ଯେ ବୋଧେ ଏଇଟା ପ୍ରି ପ୍ଲାନ୍ ୱେରେ ଚଉଥା ପାଖରେ ରାଜା ବାବୁ ତାଙ୍କୁ ପଠାଇଥିଲେ ସେଠି, ଆପଣ ଜାଣିଛୁ ସେଠି ବସିକି କିଏ କ'ଣ କରୁଛନ୍ତି ଆମକୁ ରିପୋର୍ଟ ଦେବେ, ଏବଂ ସେୟା ମଧ୍ୟ ହେଲା, ଦସ୍ତଖତ ହେଲା, ସେ ଆଇନ ଲାଗୁ ହେଲା, ଆଇନ ଲାଗୁ ହେଲା ବେଳେ କେସ୍ଟା କେହି କରୁନାହାନ୍ତି, ମାନେ ଏଇ ଆମର ଭାରତ ମୁଖ୍ୟଙ୍କର ପାର୍ଟି କରିନି, ମାନେ ଅପୋଜିସନ୍ ସେଇମାନେ କେସ୍ କରିଛନ୍ତି, ପ୍ରକୃତରେ କେସ୍ଟା ଏମାନେ କରୁନାହାନ୍ତି, ସେ କେସ୍ ଯାଇ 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 କାପଡ଼େ ପଡ଼ିଗଲା, ସିଏ ଦେଖିଲେ ଭଲ ଯେ ଜିନିଷ ମିଳିଗଲା ଆମକୁ, ତେଣୁ ସିଏ ତା ସାକି ପ୍ରଣ ଆଣିକି ତାକୁ ଆଣିକି ତାଙ୍କୁ ଜେଲ୍ରେ ପୁରେଇଦେଲେ। ତେଣୁ ଆମେ ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଯିଏ ମୋ ପାଇଁ କିଛି କ୍ଷତିକାରକ ନୁହେଁ ବା କ୍ଷତିକାରକ କରିପାରିବନି ଏଇଟା ଭାବିବା ଗୋଟେ ପୁରା ଭୁଲ, ଏବଂ ସେ ଯେତେ ପାଠ ପଢ଼ିଲେ ମଧ୍ୟ ଏଇଟା ତାଙ୍କ ମନରେ କାହିଁକି ଆସେ କାହିଁକି ମୁଁ ଜାଣିପାରୁନି, କାରଣ ପାଠ ପଢ଼ିବା ଲୋକମାନେ ସମସ୍ତଙ୍କୁ ବିଚାରନ୍ତି, କିଛି ଲୋକ ପାଠ ପଢ଼ିବା ଲୋକ ଅଛି ସମସ୍ତେ ଗୋଟେ ପାଠୁଆ, ଆଉ କିଛି ଲୋକ ଭାବନ୍ତି ସମସ୍ତେ ଅପାଠୁଆ, କିନ୍ତୁ ଅସମତି ଅପାଠ ଭାବିବାଟା ଭୁଲ, ସିଏ ପାଠ ମାନେ ଏକାଡେମିକ ଗ୍ରାଉଣ୍ଡେସନ୍ ତାଙ୍କର ଆଏ ବି ଏ ଏମ୍ ଏ ଡିଗ୍ରୀ ଅମୁକ ସେ ପାଇନାହାନ୍ତି, କିନ୍ତୁ ସାମାଜିକ ଜ୍ଞାନ ତ ତାଙ୍କର କିଛି ଅଛି ନା, ପାରିବାରିକ ଜ୍ଞାନ, ସାମାଜିକ ଜ୍ଞାନ, ଭାରତ କେମିତି ଆମ ଦେଶର ଲୋକ କ'ଣ ସେମାନେ କ'ଣ ବୁଝନ୍ତି, କ'ଣ ଖାଆନ୍ତି, କେମିତି କ'ଣ ସେ ଭଲ ପାଆନ୍ତି, ସେଇଟା ତ ଗୋଟେ ବିଜ୍ଞାନଟେ ସୋସିଆଲ୍ ସାଇନ୍ସ ଗୋଟେ ପୁଣି ଅଛି, କିନ୍ତୁ କେତେ ପ୍ରକାର ସାଇନ୍ସ ଅଛି, ଖାଲି କ'ଣ ଜ୍ଞାନ ଥିଲେ ହେବ ନା କ'ଣ, ଖାଲି କ'ଣ ପାଠ ପଢ଼ିଲେ ଆଏ ବି ଏ ପାଠ ପଢ଼ିଲେ କ'ଣ ହେଇଯିବ, ଆଉ ଅନ୍ୟ ଚାକିରି କ'ଣ ଆଉ ଅନ୍ୟ ଲୋକ କି ଚାକିରି କରିବେ ନା, ଆମେ ଜ୍ଞାନୀ ନାହାନ୍ତି, ବହୁତ ଜ୍ଞାନୀ ଅଛନ୍ତି, ତେଣୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହେଁ। ଆଜି ସେ ଦିଲ୍ଲୀର ମୁଖ୍ୟ ଯିଏ ଆଜି ଜେଲ୍ ଯାଇଛନ୍ତି, ତାଙ୍କ ମୁଖ୍ୟ କାରଣଟି ହେଇଛି ସେ ଚୌଥା ପାସ୍ ରାଜା ବୋଲି ତାଙ୍କୁ ସମ୍ବୋଧନ କରିଥିଲେ ଏବଂ ଭାବିଥିଲେ ଇଏ କିଛି ଜାଣନ୍ତିନି, ଇଏ ମୋର କିଛି କ୍ଷତି କରିପାରିବନି, ସେଇଟା ହିଁ ତାଙ୍କର ଜୀବନରେ ଗୋଟେ ବିଫଳତାର ପ୍ରଥମ ପଏଣ୍ଟ, ଯାହାଦ୍ୱାରା କି ସେ ଆଜି ଜେଲ୍ରେ ଅଛନ୍ତି, କିଛି ଦିନ ତାଙ୍କୁ ମାନେ ଅନ୍ତରୀଣ ଜାମିନ ତାଙ୍କୁ ଦିଆହେଇଥିଲା, କିନ୍ତୁ ସେ ପୁଣି ପଳାଇଛନ୍ତି ଏବଂ ଜେଲ୍ରେ ଅଛନ୍ତି, ଏବଂ ସେ ଆଗୁଆ ବି କହିଦେଇଛନ୍ତି
जे मु मध्ये न आसी पारे एवं तादरे भी कहते जे आम प्रधान सेवक जिते कहले मान सांबादिक प्रश्न कले ना तो किसी बाहर कौन सी पैसा पत्र तो आपने कि भावुँ से दोषी बोली से कमी चोरी कर अनुभवी चोर सी ये मुख्यमंत्री कहते मत प्रधानमंत्री को कही ना जे मु चोर बोली अनुभवी चोर कही अनुभवी चोर कथा उठाऊना कि मत कही ना तो मोर कि प्रमाण से पाईना से अनुभवी चोर भी कही ना अनुभवी चोर जी सी तार प्लान कर धरा पड़गला केवल धरा पड़ा कारण तो मुझे कहली आप जानपारे तेनाली मोर शिखार किसी आठ अच्छी यहाँ राजनैतिक स्तर में कौन घटू किए क्या सपोर्ट कला किए क्या सपोर्ट नकला से अलग कथ क्या सी तो प्रथम दिल्ली मुख्यमंत्री आज अच्छे प्रथम आंदोलन करुले मुझे भारी भल पा थी जो आदर्श क्या से आदर्श कथा ही कहते देख ला आदर्श पदा किसी ना मुझे मन मन भावी एमती कौन लोक धोखा दिखती एम के धोखा दिखाँ पार्टी मैं तो बहुत बड़ लोक पड़े आम तो साधारण लोक आम मैंने पसंद आसा स्वाभाविक कितना मत धोखा देखते से राजनीति में सब करेंगे कारण राजनीति सबकुट कर राजनीति सबकुट कर भाव पुणी रखे दरकार ना क्या रहा क्या सांगे रही से निज लोक किए पर लोक किए सब देखा पड़ो ना न देखे आम आगे कहीं जी समस्त आम केवल ज्ञानी आज सब गवाहांडू किसी तक जहाँ ना सीटा भाविया गोटे विराट सी भी गोटे गवाहांडूर परिचय पाठटा बड़ कथ नुहे पाठ आप सर्टिफिकेट वो सरकार तरफ आप सर्टिफिकेट पाई था तार अर्थ नुहे जत भारत रत्न पाई समस्ते जे कि बड़ बहुत उच्च शिक्षित ता अर्थ नुहे जो मैंने पद्मश्री उपाधि पाँच से अति उच्च शिक्षित से भी नुह एकाडेमिकली आम हिसाब करवा से शिक्षागत योग्यता बहुत कम किए कुशली किए कारीगर किए भल गीत बोलते किए भल खेल सब एमती थाए आम तो आई आजिकल तो इलेक्शन चलते देखा जाऊ पुणी आपंग देखा हाब इलेक्शन पर इलेक्शन घर मुझे जाती तौर को रही आपने कथा केमती लगला आप जनइबे रही राम राम नमस्कार।